10ଟି କୁକୁର ମରିଥିବା ବେଳେ 2ଟି ବିଲୁଆ ମଧ୍ୟ ମରିଛନ୍ତି। କିଛି କୁକୁର ପାଗଳ ହୋଇ ଗାଁରେ ବୁଲୁଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସେ ଆମ ଗାଁରେ ଗୋଟେ ଲୋକ ଆସି ବାରମ୍ବାର ବାହାର ଗାଁର ବାରମ୍ବାର ଆସିକି ମଦ ଗଞ୍ଜେଇ ଫଞ୍ଜେଇ ବେପାର କରେ। ଆମ ଏଠି ପିଲା ପିଲା ପ୍ରତିବାଦ କଲେ, ତା ବାଦେ ଆମର ଏଠି ରାତିରେ ସେ ବେପାର କରେ। କୁକୁର ତାକୁ ହଇରାଣ କଲେ। କୁକୁର ହଇରାଣ କଲା ପରେ ସିଏ ରାଗ ରଖି କୁକୁରକୁ 2 ଦିନ ତଳେ ଆସିକିରି ବିଷ ଦେଇଥିଲା। 2ଟା କୁକୁର ମରିଥିଲେ। କାଲି ଆସିକିରି ରାଗରେ ଫେରେ ପୁରା ଓପନ ପିଲା ଆମର ଏଠି କାରବାର ହଉଛନ୍ତି ଛକ ଉପରେ, ବିଷ ଆଣିକିରି ପକେଇଲା। ଚିକନରେ କି ଔଷଧରା ପକେଇକିରି ଦେଲା। ପିଲା ଧଇଲା ପରେ ସେ ପିଲାକୁ ଧମକ ଦେଇକିରି ପଳେଇଲା। ହଁ, ଆମେ ଆ ପାଇଁ ରାତି 12ଟାରେ ଯାଇକିରି ଏଫଆଇଆର ଦେଇକିରି ଆସିଛୁ ନେମାଳ ଫାଣ୍ଡିରେ। ନେମାଳ ଫାଣ୍ଡିରେ ଏଫଆଇଆର ଦେଇ ଆସିଛୁ। ଆମକୁ ବି ଆଇସି ସାର୍ କହିଛନ୍ତି ଠିକ ଅଛି, ଆମେ ଆ ପାଇଁ ପଦକ୍ଷେପ ତୁରନ୍ତ ନେବୁ, ତମେ ବ୍ୟସ୍ତ ହ ନା। ସାର୍ କହିଛନ୍ତି ଆଜି ଆସିବାର ଅଛି। ଆମେ ତେଣୁକରି ଏକତ୍ରିତ ହେଇଛୁ ସମସ୍ତେ। ସାର୍ ଆସିଲେ ତା ପ୍ରତି ଯେମିତି ହେଲେ ଆମେ ଗୋଟେ କିଛି କଠୋର ପରିମାଣର ଦଣ୍ଡିତ କରିବାକୁ ଚାହୁଁଛୁ। ପବନ ଗାଁ ଭିତରେ ପଶିକିରି ମଦ ବେପାର କରୁଛି। ଗାଁ ଭିତରେ ପଶିକି ତାର କୁକୁର ଆଗ ସବୁ ମାରିଛି ବିଷ ଦେଇକିରି। ବଗୁଲା ବଗୁଲା ତା ଗ୍ୟାସ ମଳିକ ବିଷ ଦେଇ ମାରିଛି। ତା ଛେଳି କାଳେ ମାରିଛି ବୋଲି କାଲି କଣ କରିଛି, ଓପନ କଣ କରିଛି ମାନେ କୁକୁଡ଼ା ମାଂସ ଦେହରେ ଇଏ ଗୋଳେଇକିରି ବିଷ ଗୋଳେଇକିରି ତାପରେ ତାକୁ କଣ କରିଛି ଏଠି ଓପନ ଆସିକି ପକେଇଛି। ଆଉ ସିଏ ବୁଲି ବୁଲି ମଦ ବେପାର କରୁଛି ଗାଁ ଗାଁ ଭିତରେ। ଯେମିତି କୁକୁର ଭୁକୁଚେନି ତାକୁ ଡର ଲାଗୁଛି, ସେଥିପାଇଁ କୁକୁରକୁ ଦେଇଦେଲା ବିଷ, କୁକୁର ମରିଗଲା। ସିଏ କିନ୍ତୁ ଓଲଟା କହୁଛି ଯେ ମୋ ଛେଳିକି କାମୁଡୁଥିଲା ବୋଲି। ଏଇଟା ମିଛ କଥା। ସେ ବୁଲି ବୁଲି ଯୋଉ ଗଳି ଗଳି ବୁଲୁଛି ମଦ ବିକିବା ପାଇଁ, ଗାଁ ବାଲାଙ୍କୁ ଖରାପ କରୁଛି ମଦ ଦେଇକି, ଆଉ ସେଥିପାଇଁ ସେ କୁକୁରକୁ ମାରିଦେଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିଶ୍ଚିନ୍ତ କୋଇଲିରୁ ସୀତାନାଥ ସିଂ ରହୁଛନ୍ତି ଆମ ସହିତ। ସୀତାନାଥ, ବଡ଼ କଥା ହେଉଛି କି କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯିବ? ପୋଷା କୁକୁର ଯେଉଁମାନେ ଘରେ ଯେଉଁ କୁକୁର ରହିଛନ୍ତି ତାଙ୍କୁ ବି ମାରିଛି ଏ ବ୍ୟକ୍ତି, ଏବଂ ଅଭିଯୋଗ ତ ଅନେକ ପ୍ରକାର ଆସୁଛି ସେ ବ୍ୟକ୍ତିଙ୍କ ନାଁରେ। ସେ ମଦ ବେପାର କରୁଥିଲେ, କୁକୁର ତାଙ୍କୁ ହଇରାଣ କରୁଥିଲେ ବୋଲି ସେ କୁକୁରଙ୍କୁ ମାରିଛନ୍ତି ବୋଲି ଗାଁ ଲୋକଙ୍କର କହିବା କଥା। ଏବଂ ଏବେ ବି କିଛି କୁକୁର ପାଗଳ ହେଇ ବୁଲୁଛନ୍ତି, ଯେଉଁମାନଙ୍କୁ ନେଇକି କି ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସ୍ଥିତି କ'ଣ? କାର୍ଯ୍ୟାନୁଷ୍ଠାନ ବାବଦରେ ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନିଆଯାଇଛି? ଦେଖନ୍ତୁ, ବର୍ତ୍ତମାନ ଯାହା ସେଠି ଗୋଟେ ନୃଶଂସ ଅମାନବୀୟ ଘଟଣା ଘଟିଯାଇଛି ଯୋଉ ନେମାଳ ଥାନା ଅଧୀନସ୍ଥ ଖଣ୍ଡାୟତ ପଟିକିରା ଗାଁରେ, ତ 10ଟି କୁକୁର ପ୍ରାୟତଃ ମରିଗଲେଣି। ଆଉ କିଛି କୁକୁର ସେଠି ବର୍ତ୍ତମାନ ପାଗଳ ଭଳିଆ ଅବସ୍ଥାରେ ବୁଲୁଛନ୍ତି। ତା ଛଡା 2ଟି ବିଲୁଆ ମରିଯାଇଛି। ବର୍ତ୍ତମାନ ସୁଦ୍ଧା ବି ଛେଳି କିଛି ଖାଇଛନ୍ତି ଯାହା ସୂଚନା ଅଛି। ଏ ବାବଦରେ ନେମାଳ ଥାନା ଅଧିକାରୀଙ୍କ ସହିତ କଥା ହେଇଥିଲୁ। ସେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ଯେଣୁ ଏଇ ଯୋଉ ବ୍ୟକ୍ତି ଯିଏ ଦେଇଛନ୍ତି ତାର ଯୋଉ ଭିଜୁଆଲ ହସ୍ତଗତ ହେଇଛି, ସେ ରାତି ଅଧରେ ମାଂସ ମିଶ୍ରିତ ବିଷ ଦେଇକି ମାରୁଥିବାର ଭିଜୁଆଲ ବି କହିଦେଇଛି। ଯାହା ଲୋକମାନଙ୍କର ଅଭିଯୋଗ ଯେ ସିଏ ଚୋରା ମଦ ରାତିରେ ବୁଲିକି ତାଙ୍କ ମୋଟରସାଇକେଲରେ ବିକୁଥିଲେ। ଦ୍ୱିତୀୟ ପତ୍ରରେ ସେ ଲୋକ ଯାହା ସେଠି କହୁଛନ୍ତି ଯେ ନାଇଁ ମୋ ଛେଳିକି ଖାଇଦେଲା। ଯଦି ଛେଳି ଖାଇଲା ସେ ଗ୍ରାମ ପଞ୍ଚାୟତରେ ପକେଇ ପାରିଥାନ୍ତା। ତେଣୁ ନିଜେ ଯୋଉ ନୃଶଂସ କାଣ୍ଡ କରିଛି ଏ ତ ଅକ୍ଷମଣୀୟ। ତେଣୁ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି ବୋଲି ଯାହା ଆମକୁ ସୂଚନା ଦେଇଛନ୍ତି ଥାନା ଅଧିକାରୀ ନେମାଳ। ବିଲକୁଲ। ଏବଂ ଏଇ ଯୋଉ ପାଗଳ ପ୍ରାୟ ହେଇକି କୁକୁର ଗୁଡ଼ିକ ବୁଲୁଛନ୍ତି, ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇ ଯାଇପାରେ? ନାଇଁ, ଏ ବାବଦରେ ଆମେ କଥା ହେଇଥିଲୁ ପ୍ରାଣୀ ଚିକିତ୍ସକ ସହିତ। ସେମାନଙ୍କ ପାଖରେ କୌଣସି ସୂଚନା ନଥିଲା। ତେଣୁ ସେମାନେ କହିବା କଥା ଯେ ଯଦି ନେମାଳ ଥାନା ତାଙ୍କୁ ସୂଚନା ଦେଇକି ତାଙ୍କୁ ପୋଷ୍ଟମର୍ଟମ ପାଇଁ ଚିଠି କରେ, ତାହେଲେ ସେମାନେ ତାପରେ ତଦନ୍ତ ଯିବେ। କିନ୍ତୁ ତା ଭିତରେ ବଡ କଥା ହଉଛି ଯେ ଏଇ ଯୋଉ ଯୋଉ ତାଙ୍କ ଭିତରେ ସମନ୍ୱୟ ଭାବ ବର୍ତ୍ତମାନ ସୁଦ୍ଧା ରହିନାହିଁ ଯାହା ସୂଚନା ଅଛି। ତେଣୁ ନେମାଳ ପୁଲିସକୁ ଆମେ କହିଲା ପରେ ସେମାନେ ତାଙ୍କୁ ବର୍ତ୍ତମାନ ସୂଚନା ଦେଇଛନ୍ତି। ବର୍ତ୍ତମାନ ସେଠି ପହଞ୍ଚିବେ ବୋଲି ଯାହା ସୂଚନା ଅଛି ଚିକିତ୍ସା ଅଧିକାରୀ ପ୍ରାଣୀ ବିଭାଗର। ବିଲକୁଲ, ଆମେ ଆଶା କରିବା କି ବର୍ତ୍ତମାନ ଆଗକୁ ଆଉ କୌଣସି ପ୍ରକାର ଅସୁବିଧା ସୃଷ୍ଟି ନ ହଉ, କାହିଁକିନା କିଛି କୁକୁର ପାଖାପାଖି 10ଟି କୁକୁର, 2ଟି ବିଲୁଆଙ୍କର ମୃତ୍ୟୁ ହୋଇଛି। ଏଥିରେ ପୋଷା କୁକୁର ବି ସାମିଲ ଅଛନ୍ତି। ଅଭିଯୋଗ ଅନେକ ପ୍ରକାର ରହୁଛି। ସୀତାନାଥ ସିଂ ରହିଥିଲେ, ଅଧିକ ସୂଚନା ଆମକୁ ଦଉଥିଲେ। ଏବଂ ବଡ଼ କଥା ହେଉଛି କି ପ୍ରାଣୀ ଚିକିତ୍ସକ ଯେଉଁମାନେ ରହିଛନ୍ତି ସେମାନେ ଟିକେ ଆକ୍ସନ ମୋଡକୁ ଆସିବାର ଆବଶ୍ୟକତା ରହିଛି, କାହିଁକିନା କିଛି କୁକୁର ଯେଉଁମାନେ ମାଂସ ଖାଇଥିଲେ, ବିଷ ମିଶା ମାଂସ, କିନ୍ତୁ ବର୍ତ୍ତି ଯାଇଛନ୍ତି, ତାଙ୍କର ଜୀବନ ଯାଇନାହିଁ, କିନ୍ତୁ ପାଗଳ ପ୍ରାୟ ହୋଇକି ସେମାନେ ବୁଲୁଛନ୍ତି, ଯୋଉଥିପାଇଁ କି ସାଧାରଣ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ସେ ଅଞ୍ଚଳରେ। ଜମିଜମା ବିବାଦ ପାଇଁ